ତ ସାଙ୍ଗମାନେ, ଆଜି ଗୋଟେ ଷ୍ଟୋରି ଶୁଣିବା, ଅତି ଲୋଭରେ କ'ଣ ହୁଏ। ଗୋଟିଏ କୁକୁରଟିଏ ପାଟିରେ ଖଣ୍ଡେ ମାଂସ ଲଗା ହାଡ଼ ଧରି ବାଟ ଚାଲୁଥାଏ। ସେ ଗାଁ ଆଡ଼କୁ ପଡ଼ିଥିବା ରାସ୍ତାରେ ଯାଉଥାଏ। ଆରାମରେ ଲାଞ୍ଜଟିକୁ ହଲାଇ ହଲାଇ ଗୀତ ଗାଇ ବାଟ ଚାଲୁଥାଏ। ସେହି ବାଟରେ ଝରଣାଟିଏ ପଡ଼ିଗଲା, କିନ୍ତୁ ଝରଣାର ପାରି ହେବାକୁ କୌଣସି ରାସ୍ତା ନଥାଏ। ସେଥିପାଇଁ ଲୋକେ ଝରଣା ପାରି ହେବା ପାଇଁ ତା ଉପରେ କାଠ ଗୁଡ଼ିଏ ପକେଇ ଦେଇଥାନ୍ତି ଆଉ ତା ଉପରେ ଚଲାବୁଲା କରୁଥାନ୍ତି। କୁକୁରଟି ତା ଉପରେ ଦେଇ ଝରଣା ପାର ହେବାକୁ ଲାଗିଲା। ଏପଟେ ମୁଣ୍ଡ ଉପରେ ଖରା। ବହୁତ କଷ୍ଟରେ ସେ ତା ଘରକୁ ଯାଉଥାଏ। ମୁଣ୍ଡ ଉପରେ ଖରା ଥିବାରୁ ତାର ଛାଇ ଝରଣା ପାଣିରେ ପଡ଼ୁଥାଏ। କିଛି ସମୟ ପରେ ସେ ପାଣିରେ ନିଜ ଛାଇକୁ ଦେଖି ଆଉ ଗୋଟିଏ କୁକୁର ବୋଲି ଭାବିଲା। ଛାଇ କୁକୁରର ପାଟିରେ ଖଣ୍ଡେ ମାଂସ ଲଗା ହାଡ଼ ଥିବା ପରି ସେ ଦେଖିଲା। ତାକୁ ଦେଖି କୁକୁରର ଲୋଭ ଆସିଗଲା। ସେ ଆଉ ଖଣ୍ଡିଏ ମାଂସ ଲଗା ହାଡ଼ କିପରି ଖାଇବ ବୋଲି ଭାବିଲା। ଏହାପରେ ହଠାତ୍ ସେ ଭୋ ଭୋ ହୋଇ ଛାଇ ଆଡ଼କୁ ଭୁକିବାକୁ ଲାଗିଲା। ଭୁଲି ଯାଇଥିଲା ଯେ ତା ପାଟିରେ ଗୋଟିଏ ମାଂସ ଲଗା ହାଡ଼ ଅଛି। ହଠାତ୍ ପାଟିରୁ ମାଂସ ଖଣ୍ଡକ ପାଣିରେ ପଡ଼ି ଗଲା, ଫଳରେ ତାହା ପାଣି ସୁଅରେ ଭାସିଗଲା। ଲୋଭୀ କୁକୁର ଛାଇ ମାଂସ ଲୋଭରେ ଅସଲ ମାଂସଟିକୁ ସେ ହରେଇ ବସିଲା। ତ ସାଙ୍ଗମାନେ, ଏଥିରୁ କ'ଣ ଶିଖିଲ? ଲୋଭ କର, କିନ୍ତୁ ଅଧିକ ଲୋଭ କରିବା ଠିକ୍ ନୁହଁ। ଅଧିକ ଲୋଭ କରିବା ଆଶାରେ ନିଜ ପାଖରେ ଥିବା ଜିନିଷକୁ ବି ହରେଇ ବସିବ। ତ ସେଥିପାଇଁ ମୁଁ କହୁଛି, ଆଉ ଲୋଭ କରିବା ଛାଡ଼ିଦିଅ।